କହିଥିଲା ଜଣେ, ଆମେ ଏମିତି ଗୋଟିଏ ଜାଗାକୁ ଚାଲି ଯାଆନ୍ତେନି ଯେଉଁଠି କେବଳ ତୁ ଥିବୁ ଆଉ ଥିବି ମୁଁ। ତୁ ମୋତେ ଜାଣିଥିବୁ ଆଉ ମୁଁ କେବଳ ତତେ। ଆଉ ସେଠି କେହି ନଥିବେ, ଖାଲି ଥିବ ଆମ ପ୍ରେମ। ଆଉ କେହି ବଦଳିଗଲେ ଆମ ପାଇଁ କିଛି ବି ବଦଳି ଯାଇନଥାଏ, ହେଲେ ସେହି ମଣିଷଟି ବଦଳି ଗଲେ ଆମ ଦୁନିଆ ପୁରାପୁରି ବଦଳି ଯାଇଥାଏ। ଆଜି ସେ ତ ନାହିଁ, ହେଲେ ତାର ସେ ଅପାସୁର ସ୍ମୃତି ଗୁଡ଼ାକ ମୋ ସହ ଯେମିତି ଲୁଚକାଳି ଖେଳୁଛନ୍ତି। ତା ସହ ଏ ନୂଆ ପୃଥିବୀଟେ ଗଢ଼ିବାର ସ୍ୱପ୍ନ ସେ ହିଁ ଦେଖେଇଥିଲା। ସେ ବଦଳି ଯାଇଛି ସିନା, ହେଲେ ତା ଦେଖେଇଥିବା ସ୍ୱପ୍ନ ସବୁ ଆଜି ବି ମୋ ଆଖି ପଲକରେ ମୁଁ ସାଇତି କରି ରଖିଛି।